एटा पायर निजा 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 केवल 365 ब्लेड गुटे दे मो हाथ चिपि मारिदेलानी हाथ काटिले आजिकल किए मर अरे मो झी शशी देखु जानून काटी पकई किसी ना यहाँ जो डराण से फुला कटा फुले काटदे टे दागिदेवी ये मेन सीट जो थे ये जान कौन कहती गोची गोची जो थे देख खासी मार सर खाते सिंगली तार तार टंगा जाए मेन टाइम चिड़े देवी तमें ब्लेड कहीं नब सुड कहीं कर माने माने मद गुडा पीदेवी तार होश ना ना तू मरबू तू एगारटा बेलू तो मरबू तू एते शीघ्र काई मितरतर हो रात मरबू तू ठिया ना पिया पी सर सब संग माने आज मद पीऊ फोटो भल बाहर पुलिस टोका प्रेम धोका खाई चलीजु तो शाशुघर गीत देखि देखे शुणी से श्रीकांत गौतम जो अवस्था थी बर्तमान सी से धोका कौन झीटा देदे तू कहीं जानु मरीज आज एगारटा बेलू मर झीटा लगे मर कौ कौन मैंने बाबू कौन तुम ना तो मुझे जानी तुम कहीं चिंताधार अच्छ मरीज जीवन छाड़देव आस आस शुण टे कहलु डाकिल आम घर अनुगुल घर बहर पा मान पाखापाखी जदि अनुगुल मो घर कि गोटे लेडीज कर्नर करी बहर पाड़ छक जो बहर पाड़ छक बस आसिले से लोक उठते से मद अच्छा से जगह आसी बस धरे सी अच्छा किए जियो जिए ताकु भल पाए कुनमुनी कुनमुनी के जा बोल प से किए पचार जे के मेलोडी रे गीत गाए से गीत गाए तमे काई कांदी पकोछ छी जो जति की ऑर्केस्ट्रा प्रोग्राम जीव गाईवाने की सब दिन मो पाकुर जिंस ने पैसा दे दी काई के कारण सेटी हृदय दियानी आइतला सेटी पैसा रे कोन खेल अच्छा अच्छा अनुगुल मत कष्ट तेनाली घर टेली
ଯେ ବହରପାଳିରେ ଯେତେବେଳେ ଘରଟିଏ ନେଲି, ସିଏ ବି ଯେଉଁ ବସ୍ଷ୍ଟପ୍କୁ ଡେଲି ଆସିକି ବହରପାଳିରୁ ଯାଉଥିଲା, ସିଏ ବି କହିଲା ମୁଁ ବି ଗୋଟେ ଘର ନେବି। ମୁଁ କହିଲି କାହିଁକି ଘର ନେବୁ, ମୁଁ ତ ଗୋଟେ ଘର ନେଇଛି, ମୋ ରୁମ୍ରେ ରହିବ ଆଉ କ'ଣ। ତେଣୁ ଯଦି ମକାଇଛି ଆଉ କ'ଣ। ତେଣୁ ମନ ଦିଆନିଆ ଯେଉଁଠି ହେଇଯାଇଛି ଆଉ ସେଠୁ କୋଉ ଦିଆନିଆକୁ ଡର। ମାନେ ଲିଭିଂ ରିଲେସନରେ ରହିଲ? ମୋ ସାଙ୍ଗରେ ସିଏ ରହିଲା ଲିଭିଂ ରିଲେସନ। ହଁ, 6 ମାସ ଖଣ୍ଡେ ସାଙ୍ଗରେ ବି ରହିଛି। ତାର ମୋର ଫଟୋ ଅଛି, ସବୁ ଅଛି, ଭିଡ଼ିଓ ବି ଅଛି। ଯେଉଁଗୁଡ଼ା କ୍ୟାମେରା ସିଏ ନିଜେ ଧରିଥିଲା ସେମିତିକା ଭିଡ଼ିଓ ବି। ଗୀତ ବି ଗାଉଥିଲା? ଗୀତ ନୁହଁ, ନାଚ ନାଚ ରିଲ୍ସ ନୁହଁ, ଆମ ତାର ମୋର ଭିଡ଼ିଓ ଓରିଜିନାଲ। ହଁ, ସିଏ ନିଜେ ସୁଟିଂ କରିଥିଲା, ସେଗୁଡ଼ା ବି ଅଛି। ଆଜି ମୁଁ ଖବର ପାଇଲି ଏଇ 4-5 ଦିନ ହେଉଛି, ଆଉ ଗୋଟେ ଟୋକା ସହିତ ଗପୁଛି। ମତେ କହିଲା 11:30 ବେଳକୁ ମତେ ବହୁତ ନିଦ ଆସିଲା, ଏଠି ମୁଁ ଶୁଅଛି। ରାତି 3:30 ଅନଲାଇନ୍ ମୁଁ ଦେଖିକି ମୋର ଫାଟିଗଲା। କଣଟା ଫାଟିଗଲା? ଛାତି। ମୁଁ ଆଉ ସେଇ ରାତିରେ ମୁଁ ତାକୁ ଫୋନ୍ କଲି, ରିଙ୍ଗ ହେଇ ହେଇ କଟିଗଲା। ପ୍ରଥମ ଥର ଆସିଲା ସି ଇଜ୍ ବିଜି ୱିଥ୍ ଏନାଦର ପର୍ସନ୍, ୱାଣ୍ଟ ଟୁ ଟକ୍ ୱିଥ୍। ମତେ ଏମିତି ଯେତେବେଳେ କହିଲା, ମୁଁ ରାତିରେ ଯେତେବେଳେ ମୁଁ ପିଇ ନଥିଲି, ମୁଁ ସାଙ୍ଗେ ସାଙ୍ଗେ ବୋତଲ ଅଧା ଥିଲା, ମୁଁ ପିଇଗଲି। ଏଇଟା ପୁରୁଣା ଅଭ୍ୟାସ ତମର ପିଇବାଟା? ବେଳେ ଅଧେ, କିନ୍ତୁ ଏବେ ତାପରେ ସିଏ ମୋର ପ୍ରେମିକା ହେଇଯାଇଛି। ଥରେ ମୁଁ ଏବେ ବ୍ଲଡ଼ ଟେଷ୍ଟ ପାଇଁ ଯାଇଥିଲି, ବ୍ଲଡ଼ ଅଛି, ତୁ ବସିଲୁ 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 ଦୁଇ ଟଙ୍କା ପାଣି ଆଗେ ପିଇଦେଲୁ ନାଇଁ? ଏବେ କାନ୍ଦିନି, ମୁଁ ଯୋଉ କାନ୍ଦିଲା ଭଳିଆ କଥା କହିଲେ କାନ୍ଦି ଆଉ ଟିକେ ଇଏ ଆଣି ଦଉ, ତୁ ପିଇ ସାରେ ଆଉ ଦୁଇ ପେଗ ଆଣିବୁ ବିକାଶ ନେଇକି ଟାଣୁ। ନା ନା ନା, ମୁଁ ପିଆ ପିଇ କରେ, ନିଅ ଗୋଟେ ପିଇକି ଦୁଃଖରେ କାନ୍ଦିବା। ତାଙ୍କୁ ବିଜର ଦେଇଦେ, ବିଜର ଦେଇଦେ। ନାଇଁ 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 ନାଇଁ, ତମେ ଆରାମରେ ପିଇ ପାର। ଘିଙ୍ଗାର ଦେଲା, ଘିଙ୍ଗାର ଦେଲା, କ'ଣ ଗୋଟେ ଦେଲୁ, କିଛି ନାହିଁ ନା। କ'ଣ ଦେଲା କହିଲ? କିଛି ନାହିଁ। କ'ଣ ଦେଲା ବାପା? ଏଇଟା ବାବା, ଏଇଟା କ'ଣ ଦେଲା? ଘିଙ୍ଗାରି କ'ଣ? ଘିଙ୍ଗାର ଦେଲା, ଅଧିକା ଦେଇ କୋଉଟ ଦେଇଥିଲୁ। ତାପରେ ବ୍ଲଡ଼ ଟେଷ୍ଟ କରିବାକୁ ଯାଇଥିଲ? ନା, ବ୍ଲଡ଼ ଟେଷ୍ଟ କରିବା ନେଇ ମୁଁ ସେଇଟା ଅଲଗା, ବ୍ଲଡ଼ ଟେଷ୍ଟ କରିବା ନେଇ ଯାଇଥିଲି। ଥରେ ଏଇଠି ଯେଉଁ କାଲି ଛୁଞ୍ଚିଟା ପଡ଼ିଦେବେ, ମୋତେ ସହ୍ୟ କରିପାରିଲିନି, ମୁଁ 8 ଜଣ ଖଣ୍ଡେ ମୋତେ ଧରେ। ହଁ, ଏତେ କାଟିଲା? ମୁଁ ବ୍ଲେଡ଼ରେ କେମିତି କାଟିବି, ମୁଁ ତ ସେୟା ବିଶ୍ୱାସ କରିପାରୁନି। ଆଉ କିଛି ଅଛି ଏନା ଧର ବାଟ? ଆଉ ମରିବାର ସହଜ ବାଟ ମୁଁ ଜାଣିପାରୁନି, ପଟିକି ମରି। ଟ୍ରେନ୍ ଲାଇନ୍ଟା ତମର ହବନି, କାରଣ ସେଇଠି ବହୁତ ସାଉଣ୍ଡ ହେଉଛି ନା? କିଛି ମୋତେ ଭାରି ଡର ଲାଗୁଛି, ଯେଡ଼େ ଯୋଉ ଆସୁଛି ପାପାରେ କିମା କରିଦେବ, ହାଡ଼ ଫାଡ଼ ରହିବ, ଗୋଟେ ମରିବ ବି ଏତେ ଚିନ୍ତିତ୍ରି ଆଇକି ସାର୍। ମୁଁ କ'ଣ କୁକୁର ନା କ'ଣ? ମୁଁ ଗୋଟେ କଥା କହିବି। କ'ଣ? ତୁ ଗୋଟେ କାମ କର, ଲିଟୁ ଏଜୁକେଟେଡ୍ ପିଲା, ମୁଁ କହିବି ମାନେ ମଦରେ ନା, ସେ ଶିକ୍ଷିତ ପିଲା, ସେ ଯାହା କହିବ ଜ୍ଞାନ କଥା କହିବ। ଶିକ୍ଷିତ ପିଲା ବୋଲି ଭାବୁଛି, ଏଇଟା ବହୁତ କଷ୍ଟ ହେବ, ବ୍ଲେଡ଼ ମୁଁ ଏମିତି କରିପାରିବି ନାହିଁ, କର ତ ରହିଥିବ କାଠ ଚିରା, ମୁଁ ତା ଉପରେ ଘଷି ଘଷି ମୋର ଛିଡ଼େଇବି। ପ୍ରଥମ କଥା, କାହିଁକି ମରିବାକୁ ଚାହୁଁଛୁ? ମୁଁ ଗୋଟେ ପ୍ଲାନ୍ ଦଉଛୁ, ଇଏ ବହୁତ ଭଲ ଭଲ କହିଲୁ କହିଲୁ ରାଜୁ କହ ବେଟା, ଗୋଟେ କରିବୁ, ଗୋଟେ କାମ କରିବୁ, ଥିମେଟ ଗୋଟେ ଆଣିବୁ, ସେ ବହୁତ ଗନ୍ଧ ଖାଇ ହବନି, ଥିମେଟ ଯୋଉଟା ବାୟୁ ମୁଁ ଶୁଣ ଶୁଣ ମୁଁ ତ ବହୁତ ସ୍ମେଲ ଖାଇ ହବନି ନା, ମୁଁ ତ ପ୍ଲାନିଂଟା ଦଉଛି ଶୁଣ, ଗୋଟେ ନିପ୍ଟେ ନେଇ ଆସିବୁ, ତାକୁ ଗୋଟେ ଗ୍ଲାସରେ ଢାଲିଦେବୁ, ଥିମେଟ 50 ଗ୍ରାମ ଢାଲିଦେବୁ, ଢକ ଢକ କରିକି ପିଇଦେବୁ, ନିଶା ଯେଉଁ ଅନୁସାରେ ଚଢ଼ୁଥିବ ବିଷ ସେଇ ଅନୁସାରେ ଚଢ଼ିବ, ତାପରେ ଦେଖିବୁ ଚଢ଼ିଗଲା ମାଲ ଖସିଗଲା, ମାଲ ଖସିଗଲା, ଏଇଟା ଭଲ ହବ, କାରଣ ମୁଁ ମଦ ପିଇବି ନା, ମଦରେ ମିଶିକି ପିଇଦେବି ଏକ୍ଚୁଆଲି, କାହିଁକି ମରି କାହିଁକି? ଗୋଟେ ପଶୁ ଯାହା ଭିତରେ ଯଦି ନାଙ୍ଗୁଡ଼ ନଥିବ ଆଉ ସିଂହ ନଥିବ, ତାହା ପଶୁ ତୁଲ୍ୟ ନୁହଁ, ତାହା ପଶୁ ନୁହଁ, ପଶୁ ନୁହଁ, କ'ଣ ସେ କ'ଣ ସେ ପଶୁ ନୁହଁ, କାହିଁ କହିଲି ତାର ଲାଙ୍ଗୁଡ଼ ନାହିଁ କି ସିଂହ ନାହିଁ,
ମଣିଷ ଜୀବନ ଗୋଟେ ଏମିତିଆ ଜିନିଷ ତା ଭିତରେ ଯଦି ପ୍ରେମ ନାହିଁ ତାହେଲେ ତମେ ମଣିଷ ତୁଲ୍ୟ ତମେ ଏଇ ଝିଅଟା ଗଲେ ଆଉ ଗୋଟେ ଝିଅ ଆସିବ ମୁଁ ମନ ପ୍ରାଣ ରାଣ ବିକାଶ ଭାଇ ତମେ ଏଇଠି ମିଛରେ ପଛେ କାଟିକି ମୋତେ କଇଁଚି ଦିଅ ମୁଁ ବ୍ଲେଡ୍ ଦେବି କାମୁଡ଼ି ନ ଛିଡ଼ି ମୋ ବ୍ଲଡ୍ ଏଇଠି ପକେଇକି ଦେଖିବ ଏମିତି ପକେଇ ଦେବି ତାରି ନାଁ ଲେଖା ହେଇଯିବ ସନି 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 ମୁଁ ଜାଣିନାହିଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଛାତି ଭିତରେ ଚିରିକି ହନୁମାନ କେତେ ଦେଖେଇଥିଲେ ନାହିଁ କିନ୍ତୁ ମୋର ଚିର ଏମିତି ଷ୍ଟାଇଲ ତାର ସେଲ୍ଫି ନିଆ ଫଟୋଟେ ଯଦି ଶନିର ମୋ ଛାତି ଭିତରେ ନ ଆସିବ ଚିରି ଦେବ ତମେ ଭାବିବ ତମେ ମୋବାଇଲ ମାନେ ତମକୁ ଧରି ସେଲ୍ଫି ନେଲା ଭଳିଆ ତା ମୁହଁଟା ଏମିତି କାହାଣୀଟା ଅଧାର ରହିଗଲା ସେଦିନ ତ ତମେ ଧଇଲ ତାକୁ ସିଏ କାହା ସାଙ୍ଗେ କଥା ହଉ ତାପରେ କଣ ହେଲା ତାପରେ ମୁଁ ତାକୁ କଲ୍ କଲି ମୁଁ ତୁ କାହିଁକି ତା ସାଙ୍ଗରେ ଗପୁଛୁ ତୁ ତ ମତେ ପାଇଛୁ ମୁଁ ଆମକୁ ଘରେ କହିଯାଏ ତାହେଲେ ତମ ପ୍ରେମ ବହୁତ ସାଙ୍ଘାତିକ ଏକଦମ ନାଇଁ କି ସେ ଝିଅକୁ ଟିକେ କଲ୍ କଲ ମୁଁ ଶୁଣିଲି କଣ କଥା ହେଲ ଫୋନ ଉଠଉ ନାହିଁ ଫୋନ କର ନା ନହେଲେ ମୁଁ ଲଗେଇବି ଫୋନ କଲା ଭଳିଆ କଥାବାର୍ତ୍ତା ହଉଛି କିଛି କରିବୁନି ତମ ଲଗାଅ ଲଗାଅ ଫୋନ ତମେ ତାକୁ ଟିକେ ବୁଝାଅ ହଁ ତମେ ତାକୁ ବୁଝାଅ ନହେଲେ କ'ଣ ମର୍ଜି ପାଇଛି ମୁଁ ହାଲ କହିକି ତମକୁ ଦେଇଦେବି ହଁ ନା ନମ୍ବର ମୋତେ ବ୍ଲକ୍ କରିଦେଇଛି ନା କ'ଣ କାଲି ହେଲାକୁ କହୁଛି ରିଙ୍ଗ ଦେଇ କାଟିଦେଉଛି ନା କ'ଣ ହ୍ୟାଲୋ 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 ମୁଁ କହୁଛି ହ୍ୟାଲୋ ଭୟଙ୍କର ଭଳିଆ କଥା ହଉଛ ତମେ ମତେ ଭଲ ପାଉଥିଲ ତମେ ମତେ କାହିଁକି ଛାଡ଼ିଦେଲ ମତେ କଣ କାହାକୁ ଭଲ ପାଉଥିଲ ବଡ ଆଶ୍ଚର୍ଯ୍ୟ କଥା ତମେ ଶୁଣ ମୁଁ ଏଇଠି ବର୍ତ୍ତମାନ ମୋ ବଡ ଭାଇକୁ ଜଣେ ଶୁଣଉଛି ସେମାନେ ଭାବୁଛନ୍ତି ମୁଁ ମିଛ କହୁଛି ବୋଲି ତମେ ଖାଲି ଥରେ କହିଦିଅ ମତେ ଭଲ ପାଉଥିଲ କି ନାହିଁ ନା ନା ମୁଁ କାହାକୁ ଭଲ ପାଇନି କଣ ଭଲ ରାଣ ବିକାଶ ହେଇ ସେ ମିଛ କଥା କହୁଛି ଶୁଣ ତମେ ମୋ ସାଙ୍ଗରେ ଯୋଉ ରହିଥିଲ ଛଅ ମାସ ସେଟା ବି ମୋର ମିଛ ଭଗବାନ ତମେ ଶୁଣ ମୁଁ ମରିଯିବି କହୁଛି ଦେଖ ଭଲ ଲାଗିବ ତ ତମେ କହୁ ମରିଯା ଭାବିବାନି ସମୟ ନବ କହୁଛି କୋଉ ତାକୁ ଅଧଘଣ୍ଟେ ମୁଁ ଏକ୍ସଟ୍ରା କରିଦେବି ବାରଟା ବେଳକୁ ସିଏ ମରିବ ତମେ ଟିକେ ଭାବ ଭାବୁଛ ଭାବ କଣ ଭାବିବି ସମସ୍ତେ ଏମିତି କହିବ ମୁଁ ତମକୁ ଭଲ ପାଉଛି ମୁଁ ମରିଯିବି ତା ବୋଲି କଣ ମୁଁ ସମସ୍ତଙ୍କୁ କଣ ରାଜି କରେଇବି ଯେ ଶୁଣ ତମେ ମତେ ଭଗବାନ ଅଛନ୍ତି ଦୁନିଆରେ ଏମିତି ମିଛ କୁହ ନାହିଁ ଏମାନେ ବସିଛନ୍ତି ଏମାନେ ଲାଉଡ ସ୍ପିକର ଶୁଣୁଛନ୍ତି ତ ମତେ ଭଲ ପାଉନଥିଲ ଯୋଉଦିନ ତମର ଅର୍କେଷ୍ଟ୍ରା ପ୍ରୋଗ୍ରାମ ରହୁଥିଲା ମୋ ପାଖରୁ ତମେ ସବୁ ସ୍ନୋ ପାଉଡର ସବୁ ନେଇକି ଯାଉଥିଲେ ଏଗୁଡା କଣ ମିଛ ତମେ ମୋ ସହିତ କଥା ହେବା ପାଇଁ ତମେ ଫୋନ କରିଛ ଫୋନ ତ ମୋବାଇଲ ମୁଁ ଦେଇଛ ମତେ କହୁଛ ନମ୍ବର କିଏ ଦେଇଛ ଆରେ ମା ସେ ପ୍ରକୃତରେ କଣ ସେ ତମେ ସେ ପୁଅ ସାଙ୍ଗରେ ମିଶିକି ରହୁଥିଲ ଏକାଠି
জনা পড়ছে স্পষ্ট ভাবে সে যে টলিওয়ালা কইতিলি কাঠ নেই যা পাই সে নেই পকাই সাইলানি আউ কাঠ পর সেই চন্দন কাঠটা মিললানি রে চন্দন মু কোন সা রাজা মহারাজা মতে চন্দন কাঠ পড়িবা আম্ব মহুল কেন্দু যা গছ মিলু যে আন মু মজি শুনু চন্দন ফ্লেভার র রুস রে তিনটা আনি সে মলা বেল তো ছিঞ্চিব আউ কোন চন্দন রে করতো চন্দন বাসনা বা দরকার মশানি নেই কাঠ নেই যা মশানি কাঠ নেই যা শীঘ্র মর মু যাই সরপঞ্চ কো কইলে আসিবি সরপঞ্চ কো কইলে হরিশচন্দ্র যোজনা করতে পড়তা পাই পয়সা পত্র খরচ হবে না কিনা আমার এটি পিআরপি অধিকা পয়সা গলানি তুই যেত দিয়েছিল খরচ কাঠ পাঠ পয়সা তু গল সরপঞ্চ ডাকি দেবো যা সরপঞ্চ কহব হরিচন্দ্র যোজনাটা করদেব শুন মু গোটে কথা কুছু মু আম ঘরে টিকে পচারি আসে চূড়া আসি নে ভেদে দিয়েছি চূড়া কোন চূড়া ভেদে লোক খাইবে নি তুই যে মরিবু তো পড়িকে আসিবে লোক কোন খাইবে খাইবে মূর্খ ভালিয়া কথাবার্তা করছু তুমি দুজন কোয়াড়ে আইল সাঙ্গ মু এছ বসি গোটে কথা ভাবিলি কোন তু মরজে তো ঘর পে ভাল কাই গিল তু সলাটি এ করে রোজগার নাই তোর রোজগার নাই সাত ভাই তুমি সাত ভাই তো বোপা তো বুড়া অর্জিছি সাত গুণ্ঠু জমি তোমার তু মরিয়ালে সি ছ ভাই সে গুণ্ঠেটা নেকি ভাগ করে ভাগ করে চল কোন দরকার কাই গুণ্ঠু গুণ্ঠে তোর পড়িব তাদের না তু ইনকাম করছু সে গুণ্ঠের কো তু ঘর বাড়ি করি বিল চাষ করি চলি পারিব ঠিক আছে মত যা মজা এই ফোন এই দে ফোন নাই রে নাই রে র র বন্টি কাই ফোন করি বন্টি কোণ হয়েছে সুকন্যা ব্লগস বা আসি ঠিয়া হলে কোণ নাকি এই তাঁর ইয়ে হপা তুই যে মরবু সে ব্লগস ভিডিও করি পকাইবি চারটা চ্যানেল স্পন্সর করছেন তুই আজ মরবু বলে লাইভ মরবু তুই আজ হ্যাঁ হ্যাঁ লাইভ করিব সব লাইভ তা কই দে শুন তুমি এটা সবুড়ে বজেও সে ঝিউকে পত্রাম করদেব ভাল পাইলা বেলে ভাল পাওলা মতো কী আজ অধা বাটে হাত ছাড়ি দিয়ে কুচি মু তোতে চিনি নাই মো সাগরে রয়েছে তা দেহরে যেতটা কলা চিহ্ন অছি মু দেখিছি সি কইব মু চিনি নাই পাঁচ জন লোক মতো ফোন করতে তুমি সেই মানক ভিতর অন্যতম যদি কইব মু আউটে গীত মনে পড়ব বলি কোডা কইল যদি কিয়ে ভাঙ্গি দিয়ে তোমার হৃদয় তো সরবা ভালো তু বলনু বল বল দে বল দে শেষ বড় বড় তো আছে গীতটি কোন ঠিক কো গীত এই যে কইছি কিয়ে যদি ভাঙ্গি দেলা তম হৃদয় তুমি আউ গোটে নুয়া ধরিড়ারে না রে হুও সে বলছি পরে যে কথা নাম ইয়ে কি গীত মানে জন ছাড়িদেলে কোন মু এইটা কম মনটা কোন গোটে ধর্মশা না গেস্ট হাউস যে পানে আসবে সে আজকে পলাইবে মতো কহিবে কি গোটে কথা কে ঝিও ফোন করেছিল না আউ জন মতো কৌছি তু মরিবা লাগি যায় আচ্ছা সে গোটে চলচ্চিত্র জগত বালা আছে সে কুছ ফটো উঠেলে পেপরে বাহিব মানে আগ মরিব তারপরে মনটা কোন গোটে বকুড়ে পিলা মানকর খেলনা তাকে আনিব ভাঙ্গি দেবার তম ঘরর সংস্কার শোনা সে ঝিও সব পাঁচ জনক জায়গায় নিজ মনকু দিয়ে দেবো আমি পারিবু না আমি সংস্কারী ঘরের পিলা যা মন দিয়েছু সেইটি পট্টা করছু পাউতি করছু ইলেকট্রি বিল দেবু আমি সেইটি রহবু আমি এটা মো ধর্মশালা নুহ এটা মো হৃদয় বুঝিলি সেই কথাটা তাঙ্ক বাপা কালি মো মরজি না না সেই কথাটা যে তাঙ্ক বাপ মাঙ্কু কইলনি যে মু এই ঝিও সাঙ্গে প্রেম করছিলি হ্যাঁ মানে তুমি ভাবুত সে ঝিওটি যে ভালিয়া বর্তমান কথাবার্তা করছে ওটা তা মিডিয়া ফিডিয়া বালা তাকে পছরে মু পকাই দেবি ইয়াপরে দেখ সে যেমি কথাবার্তা করছে তুমি ভাবুত এই সত্যরে মতো চিনি নাই তা বাপা মা ফোন কলে তা বাপা কইলা তা মা আউরি নিষ্ঠুর সে আউরি নিষ্ঠুর তা বাপা কইলা তা মা তো মো কন্ট্রোলে নাই তা মা কু ফোন কলা কুছি ঝিও মো কন্ট্রোলে নাই যে ঘরে বাপা কন্ট্রোলে মা নাই মা কন্ট্রোলে ঝিও নাই ছড়া কেউ জায়গায় মু হাত মারিকি ফসি যাইছি মন তো মু আউ কোটি দেই পারিবিনি আখি বুঝিলে সি আখি খুলিলে সিয়ে পূর্বরে সিয়ে পশ্চিমরে সিয়ে উত্তরে সিয়ে দক্ষিণরে সিয়ে অর্ধ সিয়ে ঊর্ধ্ব সিয়ে মু কই না না তুমি মানে জানতে বিকাশরে ইয়ে তা নিজ বাপা বউকু বুড়া বুড়ি কয়ে সে ঝিওর বাপা বউকু মা মম্মি বলি কয়ে তা সম্মান দো ভালো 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 তা ঘরকু যেতিকি তোর যাইছি সালেপুর টিণ প্যাকেটে রসগোল্লা নেকি যাবি আটটা দশটা
ଚିଙ୍ଗୁଡ଼ି ଏବେ କହୁଛନ୍ତି ଆମେ ଚିନି ନାହୁଁ ତା ମା କହୁଛି ସିଏ ତ ତୁ ଆଉ ଗୋଟେ ଦେଖିକି ସେଟ ହେଇଯାଉ ସେ ଏଇଟା କ'ଣ କି ଜୀବନର ଲାଷ୍ଟ ରିସୋର୍ଟ କ'ଣ ମରିବା ଆଉ କ'ଣ କ'ଣ ମରିବା ଯୋଉଠି ଜୀବନର ସବୁ ଆଉ ଦେଖିବ ତମ ପରିସୀମା ପରିଧି ସରିଗଲା ତାପରେ ଆଉ କ'ଣ ଆଉ ତମେ କ'ଣ ବୟସରେ ଏତେ ବୁଢ଼ା ହେଇଗଲାଣି ଯେ ତମ ପରିଧି ମାପି ଫେରିଲଣି ମୋର ପରିଧି ଏଇଟା ବୋଲି ଆଉ ଦେଖନି କେମିତି ଗୋଟେ କହିବୁ ଗୋଟେ ଛୋଟ ମୂଷାଟେ ବସି କାନ୍ଦୁଛି ପ୍ରେମିକାକୁ ମୁଣ୍ଡରେ ଚଢ଼େଇବ ଆଉ ସେଇଥିପାଇଁ ଏମିତି ହବ ଦେଖିବୁ ଏକ୍ସାମ୍ପଲ୍ ଦେଖିବ କି ଦେଖିବେ କି ଆପଣ ସମସ୍ତେ ଦେଖିବେ ସବୁ ପ୍ରେମିକା ସେଇଆରେ ଏଇ ଦେଖ ଦେଖ ମୁଁ ମୋ ପ୍ରେମିକା ସେମିତି ନୁହଁରେ ଦେଖିବୁ ହ୍ୟାଲୋ ହ୍ୟାଲୋ ଇଏ କୋଉଠୁ ତୁ ମୁଁ ଏବେ ଘରେ ଅଛି ଆଚ୍ଛା କାଲି କୋଉଠି କାହା ସାଙ୍ଗରେ ବୁଲିବାକୁ ଯାଇଥିଲୁ ନା ତ ମୁଁ ଏଇନେ ଅନଲାଇନ୍ କ୍ଲାସ୍ କରିକି ଏଇନେ ଚୁପଚାପ ବସିଛି ମୁଁ ତ କିଛି କରୁନି ମୁଁ ମତେ ସୁବାସ କହିଲା କହିଲା ତୁ ଗୋଟେ କୋଉ ଟୋକା ଗାଡି ପଛରେ ବୁଲୁଛୁ ବେ କାନ୍ଦୁଛି ମାରିକି ଜାଣିଛୁ ନା ରଟଫୋନ ଦେଖେ ଦେଖେ ଦେଖ ଗୋଟେ ସିଖ ଗୋଟେ ପିଲାଟା କ'ଣ କହୁଛି ଦେଖ ସିଖ ଆଉ ତୁ ଗୋଟେ ଝିଅଟା ଲାଗି ମୋର ହୁଏ ଇଏ ଭଲ ଝିଅଟା ପାଇଛି ମୋ ବାପୁଠାରେ ଭଲ ପଡ଼ିଲା ଆଉ ତୁ ଜାଣିଲୁ ତ ଖରାପ ଛାଡ଼ିଦେ ତତେ ତୋ ବାପା ମା ଜନ୍ମ ଦେଇଛନ୍ତି କିଛି କର୍ମ କରିବା ପାଇଁ ତୁ ବି ବିଧି ନିର୍ଦ୍ଦିଷ୍ଟ ଦ୍ୱାରା ଜନ୍ମ ହେଇଛୁ କିଛି କରିବୁ ଯେ ପ୍ରେମ କରିପାରିଲାନି ସିଏ କି କର୍ମ କରିବ ନା ନା ପ୍ରେମଟା ଗୋଟିଏ କର୍ମ ନୁହଁ ଆ ଭିତରେ ଅନେକ କର୍ମ ଅଛି ଶିକ୍ଷା ଗୋଟେ କର୍ମ ଅଛି ତୋର ମେଟ୍ରିକ ପାରିଲି ଆଉ ଶିକ୍ଷା ବି ତ ଗଲା ବୃତ୍ତି ଗୋଟେ ଅଛି ତ ବୃତ୍ତି ତ କରି ଖାଇବୁ ନା ମୁଁ ଠିକ ଯେ ମୁଁ ବର୍ତ୍ତମାନ ଯଦି ନା ନା ତୁ ଭୁଲ ସିଏ ବର୍ତ୍ତମାନ ବଞ୍ଚିଥିବି ଆଖି ଆଗରେ ଆଉ ଗୋଟେ କୋଟ ଟୋକା ତାକୁ ବସେଇକି ନବ ଆଉ କାହାର ଟୁ ହ୍ୱିଲର ଏମିତି ଅଣ୍ଟା ଜାକିଦବ ମୋ ଛାତି ଉପରେ ଜେସି ବି ପଳେଇବ ରାଣ ବିଲକୁଲ ବିଲକୁଲ କିଛି ଯିବନି କିଛି ଯିବନି ସେଠିକି ଚାଲ ମୁଁ ତତେ ନେଇକି ଯିବି ଯେ ତତେ ବଢିଆ ସେ କାଉନସିଲିଂ କରିଦେବେ ତୋ ବ୍ରେନ ୱାଶ କରିଦେବେ ନା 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 ସେଇଟା ଏଇ ଯୋଉମାନଙ୍କ ଭିତରେ ସୁଇସାଇଡାଲ ଟେଣ୍ଡେନ୍ସି ସବୁ ଗ୍ରୋ କରେ ସେମାନଙ୍କ ପାଇଁ ଚିକିତ୍ସା ସେଇଠିକି ଯିବୁ ଚାଲ ଆରାମରେ ବୁଝେଇଦେବେ ଆରେ ସେଇଟା ହିଁ ସଲ୍ୟୁସନ ମରିବାଟା ସଲ୍ୟୁସନ ନୁହଁ ଅନେକ କିଛି ତୋର କରିବାର ଅଛି ମରିବା ଲୋକ ସାଙ୍ଗସାଥି ମଦ ଧରି କାଇଁ ମରିବାକୁ ଆସିଥିଲୁ କାଇଁ ମରିବାକୁ ଆସିଥିଲୁ ମରିବା ଲୋକ ଜାଗା ଡାଇରେକ୍ଟ ମରିଥାନ୍ତୁ ମରିବ ବି ରୋଜା ଭଳିଆ ସାଙ୍ଗସାଥି ଧରିକି ନୁହଁ ସେ ଯୋଉ କଷ୍ଟଟା ପାଇପାରିବେ ଶାସ୍ତ୍ରକୁ ଭୁଲ ପ୍ରମାଣିତ କରିଦେବି ଇତିହାସକୁ ଭୁଲ ପ୍ରମାଣିତ କରିବି ଦେଖ ଟୋକା ଏକୁଟିଆ ମଲାନି ସମସ୍ତେ କହନ୍ତି ଏକୁଟିଆ ଆସିଲେ ଏକୁଟିଆ କଲା ନା କାଠ ଯୁଗାଡ କରିବେ ମୋ ସାଙ୍ଗ ବାପା ମାଙ୍କୁ କହିଛୁ ତୁ ମରିବୁ ବାପା ମାଙ୍କୁ ଏଲାଉ କରିବେ ମରିବା ଲାଗି ପାଞ୍ଚ ହଜାର ଟଙ୍କାର ପେଇଦେଲି ମୋ ସାଙ୍ଗମାନେ ମତେ ବର୍ତ୍ତମାନ ଗଛ ଚଢେଇବା ପିଆଇଲୁ ବୋଲି ଗଛ ଚଢେଇବାକୁ ଆସିଛନ୍ତି ସାଙ୍ଗ ସାଙ୍ଗ ମଦ କାଠିରେ କେହି ସାଙ୍ଗ ନୁହଁ କିଏ ମଦ ମଦ ତମେ ନ ପିଲେ ମୋ ସାଙ୍ଗ ନୁହଁ ମରଣକୁ ସମସ୍ତଙ୍କର ଭୟ କାରଣ ଅଛି ମରଣର କାରଣ ଅଛି ତାଙ୍କ ମରଣ କିଛି କାରଣ ନାହିଁ କିଛି କାରଣ ନାହିଁ ତୁ ଚାଲ ମୁଁ ନେଇକି ଯିବି କଣ କଣ ଏ ପବିତ୍ର ଜନ୍ମଭୂମି ଏ ବାପା ମା ବ୍ଲକ କେ କଲା ଲାଇଭ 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 କର ଲାଇଭ କର ଲାଇଭ ଏ ପବିତ୍ର ଜନ୍ମଭୂମି ଲାଇଭ କର ଏ ମୋର ପବିତ୍ର ଟେକ ଟୁ ଆଉ ଥରେ ଷ୍ଟାର୍ଟ ହେଲେ କହିବୁ ହେଲା ଲାଇଭ ଆଇଲା ଚଉଦ ଜଣ ଦେଖିଲେଣି ଚଉଦ ଜଣ ର ଆଉ ଆଉ ଟିକେ କୋଡ଼ିଏ କୋଡ଼ିଏ ହେଇଗଲା କହ କହ ହେ ମୋର ପବିତ୍ର ଜନ୍ମଭୂମି ବାସ ହେ ମୋର ପବିତ୍ର ବାପା ମା ଜୀବନରେ ମୁଁ ତ ତମ ପାଇଁ କିଛି କରିପାରିଲିନି ଗୋଟେ ଝିଅକୁ ଭଲ ପାଇଥିଲି ସିଏ ବି ଅଧା ବାଟରେ ମୋର ହାତ ଛାଡ଼ି ଦେଇ ଚାଲିଗଲା ମୁଁ ବର୍ତ୍ତମାନ ଯାଉଛି ମରିବା ପାଇଁ ପୁନଘର ବିଲ୍ଡିଂ କି ଆସନ୍ତୁ ଆସନ୍ତୁ ବର୍ତ୍ତମାନ ମୋ ସହିତ ପୁନଘର ବିଲ୍ଡିଂ ଉପରେ ପଛ ସେପଟ ସାଇଡ଼୍ ଯେଉଁ ତାଙ୍କ ପାଇଖାନା ସାଇଡ଼୍ ପଥର ଅଛି ସେଇଠିକି ମୁଁ ବର୍ତ୍ତମାନ ଡେଇଁକି ଛିଞ୍ଚତ୍ର ହେଇଛି ମୁଁ ମରିଯିବି ମୋ ଦହି ଗୁଡ଼ା ବାହାରିକି ଅଲଗା ପଡ଼ିଥିବ ମୋ ଆଖି ଗୁଡ଼ା ବାହାରି ପଡ଼ିଥିବ ମୋ ଜୀବ ବାହାରି ପଡ଼ିଥିବ ସେତେବେଳେ ସେଇ ଭିଡ଼ିଓଟିକି ଦେଖିକି ଆପଣ ଲାଇକ୍ କରିବେ କମେଣ୍ଟ କରିବେ ଏବଂ ଆମର ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ସବସ୍କ୍ରାଇବ୍ କରିବେ ରହୁଛି ନମସ୍କାର ଆରେ ମୃତ୍ୟୁ ସର୍ବସ୍ୱ ନୁହଁ ତୁ ମରିଗଲା ପରେ ଲାଇକ୍ ସବସ୍କ୍ରାଇବ୍ କିଛି ଲାଭ ନାହିଁ ତୁ କିଛି ଶୁଣ ନା ତୁ ଚାଲ ମରିବୁ ତୁ ଯା ଆରେ
ଛାତ ଉପରେ ଠିଆ ହେଇଥିବୁ ତୋର ଭିଡିଓ ହବ ଡେଇଁବୁ ନୁହଁ ବାବା ଜମା ଯା ନା ମୁଁ କହୁଛି ଜମା ଯା ନା ଭଲ ଜିନିଷ ନୁହଁ କୋ କୁଆଡ଼େ ମାନେ ମରିବାକୁ ଯା ନା କିଏ ଯାଉଛୁ କିଏ ତୁ ଯାଉଛୁ ବା ମୁଣ୍ଡ ଖରାପ ପାଗଳ ପାଗଳ ନା କିଏ ମରିଯାଉଛୁ ନା ମୁଁ ପାଗଳ ମୁଁ ଚାକିରିଆ କରିଛି ଗୀତ ଗାଇଲେ ଶୁଣିବ ଏବେ ରିଲିଜ୍ ହେଇଛି କ'ଣଟା ଆରେ ତୁ ଚାଲି ଯିବୁ ତୋ ଶାଶୁ ଘର ଫୁଲର ସବାରିରେ ମୁଁ କିନ୍ତୁ ଯିବି ନେଇ ଗାଁ ମଶାଣୀକୁ ସିଏ ପୁରୁଣା ଫର୍ମୁଲାରେ ଆରେ ତୁ ସିନା ମତେ ଭାବିଲୁ ଅନାଡି ଜାଣିଥାରେ ଧନ ମୁଁ ପୁରୁଣା ଖିଲାଡି ତୁ ଗଲା ପରେ ମତେ ମିଳିବେ ଶହେ ଗୋଟେ ଝିଅ ପାଇଁ ପ୍ରାଣ ହାରିବି ମୁଁ ସେମିତି ପ୍ରେମିକ ନୁହେଁ ଏଇଟା ବାୟାଟା ଆଉ ଏଟା ପାଇଆଟା।